Hello. Hi. Namaskar. Welcome back to my new video. Sardapur. जय सर पूरा उठा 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 हाँ आज्ञा हेलो हेलो हाँ आज्ञा कौन सेव नेक्स्ट କେତେ ଜଣ ଫ୍ୟାମିଲିରେ ସମସ୍ତଙ୍କର ଦେଇପାରିଲେ ଏଠି ଗୋଟେ ଷ୍ଟେପ୍ କ୍ୟାନସେଲ୍ କରୁନ୍ ଆଉ ଏଠି ଦିଆହେଇଥିବା ହେଡ଼୍ ଫ୍ୟାମିଲି ନମ୍ବରରେ 3 4 5 ଯାହା हाय हाय हाँ हाँ हेटी हाँ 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 ଆଉ କାଇଁଟା ଆଉ ଗୋଟେ ସେଇ ହୋମ୍ ପେଜ୍ ନେଇ ଆସୁଛି କି ଓହୋ ଏଟା ଗୋଟେ ଷ୍ଟେପ୍ ବ୍ୟାକ୍ କରୁନ୍ ଆଉ ଏଠି ମାଇନସ୍ କରିଦେଉନ୍ ଏଠି 4 ଲେଖି ହେଇଯାଇଥିଲା 3 କରିଦେଉନ୍ नहीं भी नहीं